କାଉ ବନ୍ଧୁ ଗୁଡ ମର୍ଣ୍ଣିଂ। ଯାହା ହଉ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁ କରୁ ତୁମ ସାଙ୍ଗରେ ଦେଖା ହେଲା। ଏବେ ଆମେ ସବୁଦିନ ସାଙ୍ଗରେ ମର୍ଣ୍ଣିଂ ୱାକ୍ କରିବା ହେଲା। ସେପଟେ ସେ ଦୋକାନ ପଟେ ମାନେ ବଡ ବଡ ସିଙ୍ଗଡା ବିକ୍ରି ହଉଛି, ବଡ ବଡ। ବଡ ବଡ ସିଙ୍ଗଡା ବିକ୍ରି ହଉଛି। ଆମେ ଘୁରିଲା ବେଳେ ଖୁବ ମସ୍ତି କରି ଖାଇବା। ଆହା କେତେ ମିଠା, କେତେ ଟେଷ୍ଟି ନା। ସାଙ୍ଗ ହେଇ ପଇସା ଦବା ହେଲା। ଗୋଟେ ଆମେ ବେପାରଟେ ଷ୍ଟାର୍ଟ କରିବା, ସିଙ୍ଗଡା ବେପାରଟେ। ତମେ ସିଙ୍ଗଡା ବନେଇବ, ସାଙ୍ଗ ହେଇ ବିକ୍ରି କରିବାକୁ ଯିବା। କେତେ ପଇସା ଅଛି ଗଣି ଦିଅ ହେଲା। ଯାହା ମାଲ ମେଟେରିଆଲ ଲାଗିବ ଏଇ ପଇସାରେ ଆଣିବା ଆଉ ବେପାରଟା ଷ୍ଟାର୍ଟ କରିବା ଆଉ। ମୂଷା ବାବୁ ତୁମେ ବସ, ମୁଁ ସିଙ୍ଗଡା ବନେଇ ଦଉଛି, ରେଡି କରିଦଉଛି, ସାଙ୍ଗ ହେଇ ବିକ୍ରି କରିବା ପାଇଁ ଯିବା। ଇମା ତୁମେ କେତେ ସୁନ୍ଦର ସିଙ୍ଗଡା ବନେଇ ଦେଲ, ଦେଖିଲେ ତ ଲୋଭ ଲାଗି ଯାଉଛି। ମୂଷା ବନ୍ଧୁ ତମେ ମତେ କଣ ଭାବିଲ କି ଏତିକି ସୁନ୍ଦର ସୁନ୍ଦର ସିଙ୍ଗଡା ମୁଁ ଏକା ବନେଇଛି? ତମେ ଥରେ ଖାଇଲେ ତମ ପାଟିରୁ ଲାଳ ଝରିବା ସରିବନି। ଦେଖ, ଟେଷ୍ଟ କରି ତ ଥରେ ଦେଖ। ନାଇଁ ବନ୍ଧୁ, ୟାକୁ ଆମେ ତିଆରି କରିଛେ ବିକ୍ରି କରିବା ପାଇଁ। ମୁଁ ୟାକୁ ଟେଷ୍ଟ କରି ଦେଖିବିନି। ମୁଁ କରିଛି ମାନେ ପୁରା ଠିକ ହବ। ବାଇକ ଚଲାতে ଶିଖିଛି, ତୁମକୁ ମୁଁ ବାଇକରେ ବସେଇବି ଆଉ ସାଙ୍ଗ ହେଇଯିବା ସିଙ୍ଗଡା ବିକତେ। ମୋ ସାଙ୍ଗରେ ବାଇକରେ ବସି ମଜା ଆସୁଛି ନା ନାଇଁ କହୁନ? ହଁ ହଁ, ଭାରି ମଜା ଲାଗୁଛି। ତମେ ବଢିଆ ବାଇକ ଚଲଉଛ, ସବୁଦିନ ତୁମ ସାଙ୍ଗରେ ବସିବି ହେଲା। ଏଇଠି ରଖ, ଏଇଠି ରଖ। ଜଲ୍ଦି ଜଲ୍ଦି ସିଙ୍ଗଡା ବିକ, ଜଲ୍ଦି ଜଲ୍ଦି ବିକ। ଜଲ୍ଦି ବିକି ସାରିଲେ ପଇସା ଗଣିବା, ତମର ଅଧା ମୋର ଅଧା। ଏ ସିଙ୍ଗଡା ବିକି ଭଲ ଇନକମ ହେଲା ତ ଦେଖୁନ, ଏତେ ବଡ ନୋଟ ଟା। ସବୁଦିନ ନା ସିଙ୍ଗଡା ବିକବା ହେଲା।